ରାଘବ ଏତେ ଉପରକୁ ଚଢିବା କେମିତି? ଭାଇ ମୋ ଗାଡିରେ ତ ପାଣି ନାହିଁ, ମୁଁ ଚଢି ପାରିବି। ଆଜି ଦେଖ କହିବାକୁ ନା ଆଜି 3 ଜଣ ଆମେ ଗୋଟେ ପରୀକ୍ଷା ଦେବାକୁ ବସିଛୁ, ଯୋଉଥିରେ ଆଜି ଟେଷ୍ଟ ହବ କି ଯେ ଆମ 3 ଜଣ ଭିତରୁ ଅସଲି ମୁଠଲ କିଏ। ପୁରା ସିମ୍ପଲ ଫଣ୍ଡା ଅଛି। ଆମେ ବର୍ତ୍ତମାନ ଉପରକୁ ଚଢିବା, ଉପରୁ ଚଢିଲା ଭିତରେ ଯାହା ଗୋଡ ଆଗେ ଏମିତି କଟମଟ ହେଲା ଜାଣିପାରୁଛେ ସିଏ ଅସଲି ମୁଠଲ। ଦେখ ମୁଁ ତମକୁ ଦେଖେଇ ଦଉଛି ଆଗେ ଫାଷ୍ଟ ଏମିତି। ଆରେ ମୁଁ ଯୋଉ ଗାଡିରେ ପଡି ଯାଇଥିଲି, କୁକୁର ପଡି ଯାଇଥିଲା, ଯୋଉ ଅପରେସନ ହେଇଥିଲା, ସେଇଥିପାଇଁ କଟମଟ ଟିକେ ହୁଏ, କିନ୍ତୁ ସେମିତିଆ ପିଲା ମୁଁ ନୁହଁ। ଦେଖ ତମେ ମାନେ ଆଗେ ଚଢ, ମୁଁ ପାଣି ଟିକେ ପିଇ ଦେଇକି ଆସି ପୁଣି ମୁଁ ଚଢେଇ ଦେବ। ନା ଆମେ ସାଙ୍ଗ ହେଇକି ଯିବା ପାଣି ପିଇବା ପାଇଁ, ପାଣି ପାଇଁ ଯିବା। ତୁ ଚଢୁନୁ ଆଗେ, ଆରେ ବିଶ୍ୱାସ କର ମୁଁ ଆଗେ ତମମାନଙ୍କୁ ପଠଉଛି। ନା ନା ଆମେ ସାଙ୍ଗ ହେଇକି ଯିବା, ତୁ ଚଢୁନୁ ଆଗେ। ଆରେ ଦେଖ ଜିମି ପାଣି ପିଇ ଦେଇଛି, କେତେ ସମୟ ଲାଗିବ? ସାଙ୍ଗ ହେଇକି ଯିବା, ତୁ ଚଢ। ଆରେ ବୁଝ ତମେ ଆଗେ କହିଲେ ମୁଁ ତମ ପଛକୁ ଯିବି, ଯେହେତୁ ମୁଁ ସାଙ୍ଗ ହେଇକି ପାଣି ପିଇବା ପାଇଁ ଯିବା। ତୁ ଆଗେ ଚଢ। ହେଇ ବା କଟମଟ ହଉଛୁ।